ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁଙ୍କ ଅନୁଗ୍ରହରେ ପୁଣି ଥରେ ଆମେମାନେ ସୁଯୋଗ ପାଇଛୁ ଏକ ନୂଆ ଦିବସ ଏବଂ ଆମର ଏହି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହୋଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ବାସ୍ତବରେ ଆଜି ଆମେ ଶିଖିବା ଯେ ଯୀଶୁଖ୍ରୀଷ୍ଟଙ୍କର ଏହି ଧରାପୃଷ୍ଠରେ ରହିବା ସମୟରେ ଯେଉଁ 12 ଜଣ ଶିଷ୍ୟମାନେ ଥିଲେ, ସେହି 12 ଜଣ ଶିଷ୍ୟମାନେ କିଏ କିଏ ଥିଲେ, ତାହା ଆମେ ଆଜି ଶିଖିବା। ମୁଁ ଆପଣମାନଙ୍କର ଅବଗତ ନିମନ୍ତେ ଆଉ ଆପଣମାନେ କେଉଁଠାରୁ ଏହି 12 ଜଣ ଶିଷ୍ୟମାନଙ୍କ ନାମ ପାଇପାରିବେ, ତାହା ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଏହି ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ନାମ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 2 ପଦରୁ ଆରମ୍ଭ କରି 4 ପଦ ମଧ୍ୟରେ ପାଇପାରିବେ ଏବଂ ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 14 ପଦରୁ 19 ପଦର ଶେଷ ଅଂଶ ଯାଏଁ ଆପଣମାନେ ପାଇପାରିବେ। ପୁଣି ଲୁକ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 13 ପଦରୁ 16 ପଦ ମଧ୍ୟରେ ଆପଣମାନେ ପାଇପାରିବେ। ପ୍ରକୃତରେ ପ୍ରିୟମାନେ, ଆଜି ଆମେ ଜାଣିବାର ଉଚିତ ଯେ ଶିଷ୍ୟ କାହାକୁ କୁହାଯାଏ। ପ୍ରଥମେ ଆମେ ଜାଣିବା ପ୍ରକୃତରେ ଶିଷ୍ୟ କାହାକୁ କୁହାଯାଏ। ଯିଏ ଗୁରୁଙ୍କୁ ଅନୁସରଣ କରେ, ତାହାକୁ ଶିଷ୍ୟ ବୋଲିକି କୁହାଯାଏ। ନେତା ବା ଗୁରୁ ଯାହାଙ୍କୁ ଜଣେ ମନୋନୀତ କରି ଗୋଟିଏ ବିଶେଷ କାର୍ଯ୍ୟ ନିମନ୍ତେ ନିଯୁକ୍ତ କରି ପଠାନ୍ତି, ସେମାନଙ୍କୁ ପ୍ରେରିତ କୁହାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ତାଙ୍କର କେତେକ ଅନୁସରଣକାରୀ ବା ଶିଷ୍ୟମାନେ ଥିଲେ। ଆଉ ସେହି ଅନୁକରଣକାରୀ ବା ଶିଷ୍ୟମାନେ 12 ଜଣ ଥିଲେ। ସେମାନଙ୍କର ନାମ ଆଜି ଆମେ ଶିଖିବା। ଚାଲନ୍ତୁ, ଡେରି ନକରି ସେହି 12 ଜଣ ଶିଷ୍ୟମାନଙ୍କର ନାମ ଆମେ ଜାଣିବା। ପ୍ରଥମରେ ସିମନ, ଯାହାଙ୍କୁ ପିତର କୁହାଯାଏ। ଦ୍ୱିତୀୟରେ ପିତରଙ୍କ ଭାଇ ଆନ୍ଦ୍ରିୟ। ତୃତୀୟ ଶିଷ୍ୟ ହେଉଛନ୍ତି ଜବଦଙ୍କ ପୁତ୍ର ଜାକୁବ। ଚତୁର୍ଥ ଶିଷ୍ୟ ହେଉଛନ୍ତି ଜବଦଙ୍କ ପୁତ୍ର ଅର୍ଥାତ୍ ଜାକୁବଙ୍କ ଭାଇ ଜହନ। ପଞ୍ଚମ ଶିଷ୍ୟ ହେଉଛନ୍ତି ଫିଲିପ। ଷଷ୍ଠ ହେଉଛନ୍ତି ବାର୍ଥଲମି। ସପ୍ତମ ଶିଷ୍ୟ ହେଉଛନ୍ତି ଥୋମା। ଅଷ୍ଟମ ଶିଷ୍ୟ ହେଉଛନ୍ତି କରଗ୍ରାହୀ ମାଥିଉ। ନବମ ଶିଷ୍ୟ ହେଉଛନ୍ତି ଆଲଫିଙ୍କ ପୁତ୍ର ଜାକୁବ। ଦଶମ ଶିଷ୍ୟ ହେଉଛନ୍ତି ଥଦିୟ ଏବଂ ଏକାଦଶତମ ଶିଷ୍ୟ ହେଉଛନ୍ତି ଉଦ୍ଯୋଗୀ ସିମନ। ଦ୍ୱାଦଶତମ ଶିଷ୍ୟ ହେଉଛନ୍ତି ଇସ୍କାରିୟତୀୟ ଜିହୁଦା। ପ୍ରିୟମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ଏହି 12 ଜଣ ଶିଷ୍ୟମାନଙ୍କ ନାମ କହିବାକୁ ଚାହେଁ। ପ୍ରଥମେ ସିମନ ପିତର, ଦ୍ୱିତୀୟରେ ଆନ୍ଦ୍ରିୟ, ତୃତୀୟ ଜାକୁବ, ଚତୁର୍ଥ ଜହନ, ପଞ୍ଚମ ଫିଲିପ, ଷଷ୍ଠ ବାର୍ଥଲମି, ସପ୍ତମ ଥୋମା, ଅଷ୍ଟମ କରଗ୍ରାହୀ ମାଥିଉ, ନବମ ଆଲଫେଙ୍କ ପୁତ୍ର ଜାକୁବ, ଦଶମ ଥଦିୟ, ଏକାଦଶତମ ଉଦ୍ଯୋଗୀ ସିମନ, ଦ୍ୱାଦଶତମ ଇସ୍କାରିୟତୀୟ ଜିହୁଦା। ଆଶା କରେ ଆପଣମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ନାମ ଜାଣିପାରିଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଥୀ ସାଙ୍ଗସାଥିମାନଙ୍କ ସହିତ ଯଦି ଜଣାଇବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।